24 ବର୍ଷର ବିଜେଡି ସରକାର ବୁଝିଲାନି ନଳିତ ଚାଷୀଙ୍କ ଦୁଃଖ। କେନ୍ଦ୍ରାପଡ଼ାର ଚାଷୀ ଦୁର୍ଦିନରେ କାଟୁଛନ୍ତି ଦିନ। ପୂର୍ବ ସରକାରର ଅପାରଗତାରୁ ବନ୍ଦ ହେଲା ଜିଲ୍ଲାର ଝୋଟ ମିଲ। ଚାଷୀଙ୍କ ଦୁର୍ବଳତାର ଫାଇଦା ନେଇ ମାଲେମାଲ ହେଉଛନ୍ତି ଦଲାଲ। କାଇଁ କେଉଁ କଳରୁ ନଳିତା ଚାଷ କରୁଥିବା ଚାଷୀଙ୍କ ଦୁଃଖ ବୁଝିଲେ ନାହିଁ 24 ବର୍ଷର ବିଜେଡି ସରକାର। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ନଳିତା ଚାଷୀ ଦଲାଲଙ୍କ ହାତକୁ ଟେକି ଦେଉଛନ୍ତି ହଜାର ହଜାର ଟନ୍ର ଝୋଟ। ଏବେ ଝୋଟ କ୍ୱିଣ୍ଟାଲ ପ୍ରତି 4500 ଟଙ୍କାରେ ଚାଷୀଙ୍କଠାରୁ କିଣୁଛନ୍ତି ଦଲାଲ। ଏବେ ଶ୍ରମିକଙ୍କ ମଜୁରୀ ବଢ଼ିଥିବା ବେଳେ ଚାଷୀଙ୍କୁ ଲାଭ ବୋଲି କିଛି ମିଳୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ପୂର୍ବରୁ 4ଟି ଝୋଟ ମିଲ୍ ଥିଲା। ମିଲ୍କୁ ସରକାରୀ ଦରରେ ଝୋଟ ବିକ୍ରି କରି ଲାଭ ପାଉଥିଲେ ଚାଷୀ। କିନ୍ତୁ ବିଜେଡି ସରକାର କ୍ଷମତାକୁ ଆସିବା ପରେ ଜିଲ୍ଲାରେ ଝୋଟ ମିଲ୍ ଗୋଟିଏ ପରେ ଗୋଟିଏ ବନ୍ଦ ହୋଇଗଲା। ବିଜେଡି ଶାସନର 24 ବର୍ଷ ଭିତରେ ତ୍ରୈତଳାନ୍ତ ହେଲେ କେନ୍ଦ୍ରାପଡ଼ାର ନଳିତା ଚାଷୀ। ହାଡ଼ଭଙ୍ଗା ପରିଶ୍ରମ କରି ଉତ୍ପାଦନ କରୁଥିବା ନଳିତାକୁ ଖୁବ୍ ଶସ୍ତାରେ ବିକ୍ରି କରି ହୀନସ୍ଥା ହେଉଛନ୍ତି। ଲାଭ କିଛି ନାହିଁ, ସେ ଯାହା ମଜୁରୀ ହେଲାଣି, ତାପରେ ଯେଉଁ ମଜୁରୀ 6 ଟଙ୍କା, ଝୋଟ ବିକିବୁ 53 ଟଙ୍କା, ତେଣୁ ଲସ୍ ହେଉଛି। କେବଳ ମାନେ ଯାହା କାଉରିଆ ଯେଉଁ ଆମେ ଜାଳେଣୀ ହିସାବରେ ଯାଇ ଆମର ଆଉ ଜାଳିବା ପାଇଁ ତ କିଛି ସୁବିଧା ନାହିଁ, ସେ ଜାଳେଣୀ ହିସାବରେ ଯାହା ମାନେ କାମରେ ଆସୁଛି। ଦାବି ରଖୁଛୁ ପୁରା ସରକାର ସାହାଯ୍ୟଟା ମିଳନ୍ତା, ମାନେ ଇଏ ବି ଝୋଟ ଯେଉଁ କରୁଛୁ ଆମେ ତା ସମ୍ପୂର୍ଣ୍ଣ ସାହାଯ୍ୟ ନାହିଁ, ମାନେ ବର୍ଷା ଉପରେ ଡିପେଣ୍ଡ। ବର୍ଷା ହେଲେ ମାନେ ନଳିତା ହେବ, ନହେଲେ ନାହିଁ। ପାଣିର ଜଳସେଚନ ସୁବିଧା ଟୋଟାଲ ନାହିଁ। ଆମେ ତ ଝୋଟ ଯଦି ଏରିଆରେ କରନ୍ତୁ, ବାବା ଯା ତ 47% କଲେଇଁ ସେ, ଆଉ ସେ ଜମି ତ ଆମେ ଚାଷବାସ କରୁଛୁ, ଲାଭ ହେଉନି। ଆଉ ଝୋଟ କଳ ଯଦି ଆମ ଏଠି ହେଇଯାଆନ୍ତା, ଆମର ତ ଯାହା ହଉ ଲାଭ ହୁଅନ୍ତା। ଲସ୍ ହେଉଛି ଆଜ୍ଞା, ତ ମଜୁରୀ ବଛା କଟା ଯାଇକିରି ବାଡ଼ିଆ ଗଲାବେଳକୁ ଲସ୍ ହେଉଛି ଆଜ୍ଞା, ଟୋଟାଲ ଲସ୍ ହେଉଛି। କିନ୍ତୁ ବାଧ୍ୟରେ ଆମର ବନ୍ୟା ଅଞ୍ଚଳ କ'ଣ କରୁ, କରିଲା ପରେ ହଇରାଣ ହେଉଛୁ। ନ କଲା ସବୁ ଧୋଇ ଯାଉଛି, ବେଳି ଫେଳି କଲାକୁ ସିଏ ସବୁ ବୁଡ଼ି ଯାଉଛି, ନଷ୍ଟ ଫଷ୍ଟ ହେଇଯାଉଛି। ଦେଖିଲା ଝୋଟ ରେଟ୍ ନାହିଁ ଆଜ୍ଞା, ରେଟ୍ ନାହିଁ, ଲସ୍ ହେଉ ମଧ୍ୟ ଆଉ କ'ଣ କରୁ। ସେ କାଉଁରିଆ ହିସାବରେ ଯେତିକି କାଉଁରିଆ ମଧ୍ୟ ଖତ ହେଉଛି, କାଉଁରିଆ କିଏ ନେଉନାହାନ୍ତି, ଆଉ କ'ଣ କରୁ, ରେଟ୍ ନାହିଁ, ବାଧ୍ୟରେ ସେଠୁ କରୁଛି ଆଜ୍ଞା। ଝୋଟ ଚାଷୀଙ୍କୁ ପ୍ରଶିକ୍ଷଣ ଦେବା ପାଇଁ 1985ରେ ଗରାପୁରଠାରେ ଏକ ଝୋଟ ଗବେଷଣା କେନ୍ଦ୍ର ଖୋଲିଥିଲା। ଏବେ ବି 4 ଜଣ କନିଷ୍ଠ ବୈଜ୍ଞାନିକ ଏହି ଗବେଷଣା କେନ୍ଦ୍ରରେ କାମ କରୁଛନ୍ତି। କିନ୍ତୁ ଚାଷୀଙ୍କ ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଏହି ଗବେଷଣା କେନ୍ଦ୍ରର କୌଣସି ଭୂମିକା ନାହିଁ। ମାଗଣାକୁ ମହରକ ବେପାର ତ ନେଉନାହାନ୍ତି, ଆମେ ଖର୍ଚ୍ଚ ଯାଉଛି ଆମର ଗୁଣ୍ଠ ପ୍ରତି ନିହାତି 12-14 ହଜାର ଟଙ୍କା ଯାଉଛି। କାହିଁକି ଆମର ମଜୁରୀ ବଢ଼ିଗଲା ମୂଲିଆଙ୍କର 700-800 ଟଙ୍କା ମୂଲିଆ, ଆଉ ଝୋଟ ତ ବେପାରୀମାନେ ନେଉନାହାନ୍ତି, ସେଣି ସରକାର ଯାହା କରିବେ। ଆମେ ତ ପୂର୍ବ ପୁରୁଷରୁ ଦେଖୁଛୁ, ଆମ ବାପ ଅଜା 14 ପୁରୁଷରୁ ସେଇ ନଳିତା କରୁଥିଲେ, ସେତେବେଳେ ଯେଉଁ ପରିସ୍ଥିତି ଏବେ ବି ସେଇ ପରିସ୍ଥିତି, କିଛି ବଦଳିନି। ଆଉ ଯେଉଁଭଳିଆ ରେଟ୍ରେ ସରକାର ଯେଉଁ ନେଉଛନ୍ତି ବେପାରୀମାନେ, ମାନେ ଖାଲି ସେମିତି ନେବା କଥା, ନହେଲେ ଯେଉଁଭଳିଆ ପଇସା ଖର୍ଚ୍ଚ ହେଉଛି ଆଉ ସେଥିରେ ଅଧେ ମରିଯାଉଛି, ଦେଖନ୍ତୁ କେତେ ମରିକିରି ହେଇ ପଡ଼ିଛି, ସେଥିରେ ଚାଷୀମାନେ କିଛି ଉପକୃତ ହେଉନାହାନ୍ତି। ଖାଲି ଗୋଟା ଜମିବାଡ଼ି ଅଛି ବୋଲି ଖାଲି ସେମିତି କରୁଛନ୍ତି ଆଉ ହାତରୁ ଦେଇକିରି କରୁଛନ୍ତି, କିଛି ଉପକୃତ ହେଉନାହାନ୍ତି, ପରିବାର ପୋଷିବା ବି ସେଥିରେ କଷ୍ଟ। ବିଜେଡି ସରକାରର ଅବହେଳା, ଅପାରଗତା ଓ ଚାଷୀ ମାରଣ ନୀତି ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି କେନ୍ଦ୍ରାପଡ଼ାର ନଳିତା ଚାଷୀ। ଏବେ ସରକାର ବଦଳିଛି, ବିଜେପି ସରକାର ଚାଷୀଙ୍କ ଦୁଃଖ ବୁଝିବା ସହ କେନ୍ଦ୍ରାପଡ଼ା ଜିଲ୍ଲାରେ ଝୋଟ କାରଖାନା ଖୋଲିଲେ ଜିଲ୍ଲାର 4ଟି ବ୍ଲକର ହଜାର ହଜାର ନଳିତା ଚାଷୀ ଉପକୃତ ହୋଇପାରନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।